के साथ नीरज ने बता दिया था कि यहाँ मेडल लेने को वो तैयार हैं। पर्सनल बेस्ट उनका 88। ଶ୍ରମ ଏବ ଜୟତେ, ଅର୍ଥାତ୍ କଠିନ ପରିଶ୍ରମର ହିଁ ବିଜୟ ହୁଏ। ଏ କଥାକୁ ସାବ୍ୟସ୍ତ କରି ଦେଖାଇଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। 2020 ଟୋକିଓ ଅଲିମ୍ପିକରେ ଭାରତ ପାଇଁ ଜାଭଲିନ୍ରେ ପ୍ରତିନିଧିତ୍ୱ କରିଥିବା ନୀରଜ ଅଲିମ୍ପିକରେ ଭାରତର ଦୀର୍ଘ 121 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି। ନୀରଜଙ୍କ 87.64 ମିଟରର ଜାଭଲିନ୍ ଥ୍ରୋରୁ ଆଥଲେଟିକ୍ସରେ ଭାରତ ପାଇଁ ସୁବର୍ଣ୍ଣ ଯୁଗର ଆରମ୍ଭ ହୋଇଛି। 2008 ବେଜିଂ ଅଲିମ୍ପିକ୍ସରେ ଅଭିନବ ବିନ୍ଦ୍ରାଙ୍କ ପରେ ନୀରଜ ଭାରତ ପାଇଁ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଜିତିବାରେ ଦ୍ୱିତୀୟ ଏବଂ ବୟସ ହିସାବରେ ସର୍ବକନିଷ୍ଠ ଖେଳାଳି ହୋଇପାରିଛନ୍ତି। ନିଜର ଅଦମ୍ୟ ଚେଷ୍ଟା ଓ ପରିଶ୍ରମ ବଳରେ 130 କୋଟି ଲୋକଙ୍କ ଆଖିରେ ଆନନ୍ଦର ଅଶ୍ରୁ ଝରାଇ ପାରିଛନ୍ତି ନୀରଜ। ସାରା ବିଶ୍ୱରେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିପାରିଥିବା ନୀରଜଙ୍କ ଜୀବନଯାତ୍ରା 24 ଡିସେମ୍ବର 1997ରେ ହରିୟାଣାର ଖଣ୍ଡର ଗ୍ରାମରୁ ଆରମ୍ଭ ହୁଏ। ପିଲାବେଳେ ମେଦବହୁଳତାର ଶିକାର ହୋଇଥିବା ନୀରଜ ନିଜର ଓଜନ କମାଇବା ପାଇଁ ପାନିପତର ଶିବାଜୀ ଷ୍ଟାଡିୟମରେ ଯୋଗ ଦେଇଥିଲେ। ସ୍ଥାନୀୟ ଫିଟନେସ୍ କୋଚ୍ ଜିତେନ୍ଦ୍ର ଜଗଲାନଙ୍କ ତଦାରଖରେ ଟ୍ରେନିଂ ନେଉଥିବା ସମୟରେ ଜାଭଲିନ୍ ପ୍ରତି ଆକୃଷ୍ଟ ହୋଇ ଏଥିରେ ନିଜର ଜୀବନ ରାସ୍ତା ତିଆରି କରିବାକୁ ନିଶ୍ଚିତ କରିଥିଲେ ନୀରଜ। ଚେକ୍ ରିପବ୍ଲିକର ଜାଭଲିନ୍ ଖେଳାଳି ୟାନ୍ ଜେଲେଞ୍ଜିଙ୍କୁ ନିଜର ଆଦର୍ଶ ମାନୁଥିବା ନୀରଜ 2011 ମସିହାରୁ ସ୍ଥାନୀୟ ଜାଭଲିନ୍ କୋଚ୍ ଜଗବୀର ସିଂ ଓ ପରେ ନଦୀମ ଅହମ୍ମଦଙ୍କ ତଦାରଖରେ ଟ୍ରେନିଂ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲୀୟ କୋଚ୍ ଗ୍ୟାରି କଲଭର୍ଟଙ୍କ ତତ୍ତ୍ୱାବଧାନରେ 2016 ବିଶ୍ୱ ଚାମ୍ପିଅନସିପ୍ରେ 86.48 ମିଟର ଦୂରତା ଅତିକ୍ରମ କରି ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ ନୀରଜ। ତାଙ୍କର ଏହି କୀର୍ତ୍ତିମାନ ପାଇଁ ତାଙ୍କୁ ଇଣ୍ଡିଆନ୍ ଆର୍ମି ରାଜପୁତନା ରାଇଫଲ୍ସରେ ନାୟବ ସୁବେଦାର ର୍ୟାଙ୍କରେ ନିଯୁକ୍ତି ମିଳିଥିଲା। ଗ୍ୟାରି କଲଭର୍ଟଙ୍କ ପରେ ଜର୍ମାନୀର ବିଶ୍ୱ ପ୍ରସିଦ୍ଧ ଜାଭଲିନ୍ ଖେଳାଳି we ହୋନ୍ଙ୍କ ତତ୍ତ୍ୱାବଧାନରେ 2018 ଏସିଆନ୍ ଗେମ୍ସ ଓ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତି ସେହି ବର୍ଷ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଥିଲେ ନୀରଜ। 2019ରେ ଆଘାତ ପରଠୁ ଜର୍ମାନୀର ବାୟୋମେକାନିକ୍ସ ବିଶେଷଜ୍ଞ କ୍ଲାଉସ୍ ବାର୍ଟେନେଜଙ୍କ ତତ୍ତ୍ୱାବଧାନରେ ନିଜର ଟ୍ରେନିଂ ଜାରି ରଖିଥିଲେ ନୀରଜ। ତାଙ୍କର ଏହି ସ୍ୱର୍ଣ୍ଣିମ କୃତିତ୍ୱ ପାଇଁ ସାରା ଦେଶ ଆଜି ଗର୍ବିତ। चोपड़ा की जय! सुबेदार नीरज चोपड़ा की जय! सुबेदार नीरज चोपड़ा की जय! ତାଙ୍କ ସ୍ୱର୍ଣ୍ଣିମ ଅଧ୍ୟାୟରେ ଆହୁରି ଅନେକ ସ୍ୱର୍ଣ୍ଣ ପଦକ ଯୋଡ଼ି ହେଉ, ଏହା ହିଁ ଆମର କାମନା। ଜୟ ହିନ୍ଦ, ଜୟ ଭାରତ।